ପ୍ରଶାସନ ଭିତରେ ବସେ ୱାଳାଙ୍କ ମାରାତ୍ମକ ଆକ୍ରମଣ କରି ଧାରାରେ ଆତ୍ମସମର୍ପଣ କରିଛି ଆକ୍ରମଣକାରୀ। ବ୍ରହ୍ମପୁର ବଡ଼ ପଞ୍ଚାୟତ ଥାନା ରଘୁପତି ନଗରରେ ମାଧୁରୀ ପଣ୍ଡା ନାମକ ଜଣେ ମହିଳାଙ୍କୁ ଆକ୍ରମଣ ହୋଇଛି। ତାଙ୍କୁ ବଞ୍ଚାଇବାକୁ ଯାଇ ଟିଉସନ ଦିଦିଙ୍କ ବଡ଼ ଭଉଣୀ ଝିଲି ସାହୁ ବି ଆକ୍ରମଣର ଶିକାର ହୋଇଛନ୍ତି। ମଧୁରୀଙ୍କୁ 15 ଚୋଟ ପଡ଼ିଥିବା ବେଳେ ଝିଲିଙ୍କ ହାତରେ ଖଣ୍ଡା ଚୋଟ ପଡ଼ିଛି। ଉଭୟଙ୍କୁ ଏମ୍କେସିଜିରେ ଭର୍ତ୍ତି କରାଯାଇଛି। ଆକ୍ରମଣକାରୀ ଶୁଭମ ସାହୁ ବଡ଼ ପଞ୍ଚାୟତ ଥାନାରେ ଆତ୍ମସମର୍ପଣ କରିଛି। ମାଧୁରୀ ଶୁଭମ ଭାଇତ ଦୀର୍ଘ ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିବା ପୋଲିସ ନିକଟରେ ପ୍ରକାଶ କରିଛି ଖୋଦ ଶୁଭମ। ତାଙ୍କ ବିଭିନ୍ନ ସମୟରେ ଟଙ୍କା ମାଗୁଥିଲେ ଓ ତାଙ୍କ ଉପରେ ସନ୍ଦେହ ହେବାରୁ ଆଜି ଜୀବନରେ ମାରିବାକୁ ଯାଇଥିଲେ ବୋଲି କହିଥିଲେ। ଆଜି ମାଧୁରୀ ଦୁଇ ଝିଅଙ୍କୁ ରଘୁପତି ନଗରରେ ଟିଉସନରୁ ନେବାକୁ ଆସୁଥିବା ବେଳେ ଶୁଭମ ଖଣ୍ଡାରେ ଆକ୍ରମଣ କରିଥିଲେ। ଉଭୟଙ୍କ ଘର ରଘୁପତି ନଗରରେ ହୋଇଥିବା ବେଳେ କିଛି ମାସ ହେଲା ଅଭିଯୁକ୍ତ ବାଲ୍ପିକ ନଗରରେ ରହୁଥିବା ଏଏସ୍ସି ପ୍ରଶାନ୍ତ ଭୂପତି କହିଛନ୍ତି। ରକ୍ତ ଭିଜା କାତି ଅଭିଯୁକ୍ତର ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଟିଉସନ କରୁଥିଲେ କୋର୍ଟର ପିଲାଟା ଚନ୍ଦନ ସାହୁ ବୋଲି ଆସିରି ତାକୁ ଆଉ ଜଣେ ମାଲାମ ଦିଦି କହିଲେ ଆମ ଘରୁ ଆସି ଆଣିଲାରୁ କିଏ ପଚାରିଲେ ଆପଣ ପଚାରିଲେ ବାଡ଼ିଲାରୁ ତାଙ୍କୁ ତା ପକେଇ ଦେଇଛନ୍ତି। ଟିକିଏ ମାଡ଼ ହୋଇଯାଇଛନ୍ତି ସାର୍ ଆମ ଦିଦି କି ଆଉ ଗୋଟେ ପଡ଼ିଶା ତାଙ୍କ ସାର୍ 8-10 ଜଣ ଭିତରେ କ'ଣ କେତେବେଳେ ଘଟଣା ହେଲା କେମିତି ଘଟଣା ଘଟିଲା ଟାଇମିଂଟା ମଲାର ଜାଣିନି ମୁଁ ବାହାରିଥିଲି ସେ ମୋତେ ଫୋନ୍ କଲା ମୁଁ ଧାଇଁ ଆସିଲି ଆଉଥରେ ତାଙ୍କୁ ଅଧିକ ମୋଲ ଭଲ ତାଙ୍କୁ ଦେଖିନି ଭଲ ତାଙ୍କ ନାମ ଭଲରେ ମୁଁ ଜାଣିନି ଦିଦିନ ଝିଲି ସାହୁ। ଆଜି ରଘୁପତି ନଗରର ଜଣେ ବିବାହିତା ସ୍ତ୍ରୀ ତାଙ୍କ ନାମ ହେଲା ମାଧୁରୀ ପଣ୍ଡା ତାଙ୍କୁ ତାଙ୍କ ଗୋଟେ ପଡ଼ୋଶୀ ଘର ଗୋଟେ ପିଲାଟେ ଶୁଭମ ସାହୁ ଯିଏକି ଆଗରୁ ତାଙ୍କ ଉପରେ କ'ଣ ରାଗ ପ୍ରତିଶୋଧ ରଖିକି ତାଙ୍କୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଆସିକି କାତିରେ ତାଙ୍କୁ ହାଣି ଦେଇଛି। ତାଙ୍କୁ ହେଡ଼୍ ଇଞ୍ଜୁରୀ ମାନେ ମଲ୍ଟିପଲ୍ ଇଞ୍ଜୁରିଜ୍ ଅଲ୍ ଓଭର୍ ହ୍ୟାଣ୍ଡ ବଡ଼ିରେ ଚାରିଆଡ଼େ ଅଛି। ତାଙ୍କୁ ହତ୍ୟା ଉଦ୍ୟମ କରିବାର କାରଣ ବର୍ତ୍ତମାନ ତଦନ୍ତରେ ଅଛି। ଆଗରୁ କ'ଣ ରିଲେସନସିପ୍ ଥିଲା କ'ଣ ଥିଲା ତାଙ୍କର ସିଆ ବି ତଦନ୍ତ ଚାଲିଛି। ଏଇ ମାମଲାରେ ଗୋଟେ କେସ୍ଟେ ହେଇଛି 307 କେସ୍ଟେ ହେଇଛି ଆଉ ତଦନ୍ତ ଚାଲିଛି। କେଉଁ ସ୍ଥିତିରେ ସେ କୁଆଡ଼େ ଯାଇଥିଲେ କାହା ଘରେ ତାଙ୍କ ସେ ଘଟଣାଟା ଆକ୍ଚୁଆଲି ସେ ଯେଉଁ ଭିକ୍ଟିମ୍ ଲେଡ଼ି ତାଙ୍କ ଛୁଆ ଦୁଇଟାକୁ ଆଣିବା ଟିଉସନ୍ରୁ ଆଣିବା ପାଇଁ ଯାଇଥିଲେ ସେ ଘଟଣାଟି ତାଙ୍କ ଟିଉସନ୍ରେ ହେଇଛି ଟିଉସନ୍ ଘରେ ରଘୁପତି ତାଙ୍କ ପଡ଼ିଶା ଘର ପାଖରେ ହିଁ ହେଇଛି। ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ।